ओम साईराम आपको ओडिशा ब्लॉग निरुपमा को स्वागत करुच्ची। मुझे आपसी फ्रेंड्स गच गच्छ तो सबुदिन बोलचे आज गोटे निरा प्रकार गच आनी आपण घरे समस्त घरे घरे ये पूज्य मान जो आम तुलसी अच्छी तुलसी माँ वृंदावती निश्चित थे आम तुलसी गच को कमी वर्षा दिन में ग्रोथ करवा से मुझे आपंपी आप प्रथम रु शेष जाए देखु जानवे भिडटी कमी आछटी देखु के ग्रोथ होनोटी गच लगे तीनोटी जाक ग्रोथ होती कहीं ग्रोथ होती पत्र छड़ा दौनी ना पोक होनी ना कौन होनी गचटी केमती सुंदर हो देख गचटी प्रथम देखु आ गोटे गच भी देखु गचटे गचटी को आम कमी केयार नवा आम प्रथम आम तो जाचे कि गोबर खत दि जाए ना कि जहाँ भी आपणकर वेस्ट किचेन वेस्ट भी दि जावन कारण सब से गुड़िक सब जी खराब जिनस या चोपा हो जहा हो आम जहाँ भी पचे से कौन कौन दब जे ये तुलसी माँ को तुलसी माँ बहुत बड़ा होती आसतु देखने को वीडियो प्रथम आम टे खोल नवा सैड्रे मुझको फ्रेंड्स कही जिते बड़े ना कहीं फर्टिलाइजर दूसरी आप निश्चित भाव में टे सैड पटु खोल देखते मो साइड पटे खोली नौ आउ जी भी अनाबना गच आ काढ़ी निंतु आदि अनाबना गच भी फर्टिलाइजर से ग्रहण करव आपणकर गचटी भल हम ना देखु जहाँ भी अनाबना गच भी अच्छी मु सब काढ़ी नौ भल खोली नौ आपड़े भी फर्टिलाइजर देते जितेबले खोलें से बड़े निश्चित भाव में आप फर्टिलाइजर देते आदि फर्टिलाइजर न खोली देते ताहले फर्टिलाइजर ही भल कम कर जानते फ्रेंड्स जदि आमर मटीटी हालाका ना बर्षा दिने बर्षा हेले पा जम गचटी अतिशीघ्र नष्ट आ फंगस लगे पोक लग कि गचटी नष्ट करदे ताल आम जदि आम दस दिन को थे भाव खोली ने देखते मुण आगे खोलू के स्मूथ हो मटी देखो हालाका पूरा आप खोलू आप देखिए भी आपत खोलू देखते पूरा हालाका जिते आप मारे भी सी देखो टाण टोटाल ना यहीपर भाव में मटी रहा उचित आपण ये बर्षा दिन में ये गच बोली ना प्रति गच आप निश्चित भाव में दस दिन को थे एमती टी खोल देखु मुझे खोली ने ताहले कौन ये दबा आम तो गोबर खत दबानी आम तो किसी खराब जिनस दबानी आम तो डिकम्पोस्ट दबानी ताहले कौन दबा आसंत सर देखने को मु कौन दूची आम गोटे पा जगह के देखते प्रथम आम किसी तुलसी दबापी हलदी की आम ना हलदी की तो भल शुभ जिनस तुलसी देने भी किसी क्षति नहीं आम तुलसी आम हलदी की आदान हलदी गोटे बड़ चामच रे बड़ चामच रे आम हलदी तो नहीं गले गोटे बड़ चामच रे ने चामचटे कि छोट चामच हेले दुई चामच ने आपची आपन को गोटे वीडियो देखिए कदमी चोपा फर्टिलाइजर केमती करेंगे आपण फर्टिलाइजर टी करे यही कदमी चोपार फर्टिलाइजर टी देखु कदमी चोपार फर्टिलाइजर टी सुखे की मुझे करी वीडियो टी देखी ना जो देखी ना बहुत बढ़िया काम कर फूल गच्छ हो कि फल गच्छ हो कि तुलसी गच्छ हो बहुत बढ़िया प्रोटीन दब देखु मुझे किसी गोटे दुई चामच भाया मन गली कदमी चोपार फर्टिलाइजर टी पाचिला कदमी चोपार फर्टिलाइजर ये कंचा कदमी चोपार फर्टिलाइजर ना यहाँ पाचिला कदमी चोपार फर्टिलाइजर आ गोटे जिनस नवा सेटे हूँ फ्रेंड्स मस्टर्ड केक जहाँ को कहते सोरस पीड़िया मुझे आपन को बारंबार मुझे भी बाहर केमिकल फर्टिलाइजर पकाएनी मु सब अर्गानिक फर्टिलाइजर ही पकाए
ମୋତେ ଠିକ୍ ଲାଗେ ମାଟିଟି, ମାଟିଟି ଉର୍ବର ରହେ ସବୁବେଳ ପାଇଁ, ମାଟିଟି କ୍ଷତି ହୁଏନି, ଆଉ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଅର୍ଗାନିକ୍ ଫର୍ଟିଲାଇଜର୍ଟି ପକାନ୍ତୁ। ଏଇଠି ଅର୍ଗାନିକ୍ ଖତ, ଏଇ ସୋରିଷ ପିଡ଼ିଆଟି ଆପଣ ନିଶ୍ଚିତ ଭାବରେ, ଆପଣଙ୍କର ଯଦି ତେଲ ପେଡ଼ା ହେଉଥିବ ତାହେଲେ ପାଇଯିବେ, ନଚେତ୍ ଆପଣ ଅନଲାଇନ୍ରୁ ଅର୍ଡ଼ର୍ କରିନେବେ। ଦେଖନ୍ତୁ ମୁଁ ଏବେ ସୋରିଷ ପିଡ଼ିଆକୁ ଗୁଣ୍ଡ କରିନେଉଛି, ଆପଣ ପାଉଡ଼ର୍ ବି ମଧ୍ୟ କରିନେଲେ ହେବ ଗ୍ରାଇଣ୍ଡର୍ରେ, କିନ୍ତୁ ମୁଁ ଏମିତି ଗୁଣ୍ଡ କରିକି ଦେଇନେବି। ଆଉ ଯଦି ବି ନହେଲେ ଆପଣ ପାଣିରେ ଭିଜେଇକି ବି, ସେଇଠି ବି ମୁଁ ଆପଣଙ୍କୁ କେତେବେଳେ ବି ସେୟାର୍ କରିବି ଗୋଟେ ଭିଡ଼ିଓ। ଏବେ ମୁଁ ଏଥିରେ ମିଶେଇ ନେଲି କିଛି ସୋରିଷ ପିଡ଼ିଆ। ଦେଖନ୍ତୁ ଏବେ ସୋରିଷ ପିଡ଼ିଆ ମୁଁ ନେଲି, ଗୋଟେ 5-6 ସୋରିଷ ପିଡ଼ିଆ ନେଉଛି। ଦେଖନ୍ତୁ ଏମିତି ହାତରେ ଆମେ ଗୁଣ୍ଡ କରିନେଲେ ବି ଗୁଣ୍ଡ ହେଇଯାଉଛି। ଏବେ ଆମେ ମିଶେଇ ନେବା ସବୁଗୁଡ଼ିକ। ଦେଖନ୍ତୁ ଏବେ ଆମେ ମିଶେଇ ନେବା ତିନିଟି ଯାକ ଜିନିଷକୁ, ସୋରିଷ ପିଡ଼ିଆ, ଆଉ କିଛି ଆପଣଙ୍କର ହଳଦୀ ଗୁଣ୍ଡ, ଆଉ କିଛି ଆପଣଙ୍କର ପାଚିଲା କଦଳୀର ଫର୍ଟିଲାଇଜର୍, ସେ ତିନୋଟିକୁ ମୁଁ ବର୍ତ୍ତମାନ ମିଶେଇ ନେଲି। ଦେଖନ୍ତୁ ମିଶ୍ରଣଟି କେମିତି ହେଇଛି, ଆପଣ ତ ନିଶ୍ଚିତ ଭାବରେ ଜାଣୁଥିବେ ଏ ତିନିଟି ଯାକ ଜିନିଷ ଆପଣ ବୃନ୍ଦାବତୀଙ୍କୁ ଦେଇପାରିବେ, ତୁଳସୀ ଗଛରେ ଦେଇପାରିବେ, ଆଉ ତୁଳସୀ ଗଛ ବି ବହୁତ ଭଲ ହେବ। ଦେଖନ୍ତୁ ଏବେ ମୁଁ ପକେଇ ନେଇଛି ଫର୍ଟିଲାଇଜର୍ଟିକୁ, ଫର୍ଟିଲାଇଜର୍ଟି ମୁଁ ବର୍ତ୍ତମାନ ପକେଇ ନେଲି। ଆପଣ ଫର୍ଟିଲାଇଜର୍ଟି ଖାଲି ପକେଇଦେଲେ ତ ହେବନି, ଯେହେତୁ ଶୁଖା ଫର୍ଟିଲାଇଜର୍ଟି ଆପଣ ମିଶେଇ ନେବେ ମାଟି ଦେହରେ। ଦେଖନ୍ତୁ ମୁଁ କେମିତି ମାଟିରେ ମିଶେଇ ନେଉଛି, ଯେମିତିକି ସବୁ ମିଶିଯିବ, ମିଶିଗଲେ ଆପଣ ପାଣି ଦେଲେ ସେଗୁଡ଼ିକ ଅତି ଜଲ୍ଦି ମିଶିକି ଗ୍ରୋଥ୍ କରେଇ ନେବ ଗଛକୁ, ଆଉ ଗଛ ଗ୍ରୋଥ୍ ହେବ, ଆଉ ପତ୍ର ମଧ୍ୟ ବଡ଼ ବଡ଼ ହେବ, ଆଉ ଗ୍ରୀନିଶ୍ କଲର୍ ମଧ୍ୟ ହେବ। ଦେଖନ୍ତୁ ଆଉ ଆପଣଙ୍କର, ଆପଣ ତ ଜାଣିଛନ୍ତି ବୃନ୍ଦାବତୀକୁ ଆପଣମାନେ ସବୁଦିନ ପୂଜା କରୁଛନ୍ତି, ପୂଜା ତ କରିବେ, ସନ୍ଧ୍ୟା ବି ଦେବେ, ଆଉ ବାଧ୍ୟରେ ଆମର ଯେମିତି ହେଲେ ବି ତୁଳସୀ ଗଛଟିଏ ରହିବା ଦରକାର, ଆଉ ତୁଳସୀ ଗଛଟିକୁ ବି ଆମେ ଯତ୍ନ ନେବା ଦରକାର। ଏହିପରି ଭାବରେ ଆପଣ ଯତ୍ନ ନେବେ। ଆଉ ଯଦି ଭାବୁଛନ୍ତି ପୋକ ଲାଗିଯାଇଛି, କଳା ପୋକ ହୋଇଯାଇଛି, ମୋର ଗଛରେ କଳା ପୋକ ବିଲକୁଲ ନାହିଁ। କାରଣ ହେଉଛି ମୁଁ ହଳଦୀ ଗୁଣ୍ଡକୁ ମୁଁ ଗୋଟେ ଘଣ୍ଟା ଭିଜେଇ ଦିଏ, ତାକୁ କେମିତି ମୁଁ କ'ଣ କରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚିତ ଭାବରେ ଦେବି। ଯଦି କଳା ପୋକ ହୋଇଛି ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ସେୟାର୍ କରିବି। ତାହେଲେ ଆମେ ପାଣି ପକେଇ ନେବା, ଏଥିରେ ପକେଇ ନେଲି ତ ଫର୍ଟିଲାଇଜର୍ଟି ପାଣି ପକେଇ ନେବି। ଏବେ ଫ୍ରେଣ୍ଡସ୍ ପାଣି ଦେଇନେବା ଆମେ ଗଛରେ, ତୁଳସୀ ମାଆଙ୍କୁ ପାଣି ଦେଇନେବା। ଦେଖନ୍ତୁ ମୁଁ ଏବେ ପାଣି ଦେଇନେଲି, ଏତିକି ହିଁ ପାଣି ଦେବା, ଆଉ ଆପଣ ଛାଇରେ ତ ରଖିଲେ ହେବନି, ଖରାରେ ହିଁ ରଖନ୍ତୁ। ଆଉ ଏବେ ଯଦି ଖରା ନ ହେଉଛି ବି ସେମିତି ବି ବାହାରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହୋଇଯିବ, ଆଉ ଆପଣଙ୍କର ମାଆ ବି ସନ୍ତୁଷ୍ଟ ହେବେ। ଯେତେ ଗ୍ରୋଥ୍ ହେବ ଆପଣଙ୍କର ତୁଳସୀ ଗଛ ସେତେ ଘରକୁ ଭଲ, ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ଯଦି ଗଛଟି ଆମର ସୁସ୍ଥ ହୋଇକି ସୁନ୍ଦର ହୋଇକି ରହୁଛି ତାହେଲେ ଆମକୁ ବହୁତ ଆନନ୍ଦ ଲାଗେ। ହେଲେ ଫ୍ରେଣ୍ଡସ୍, ଏବେ ତ ମୁଁ ଆପଣଙ୍କୁ ସେୟାର୍ କରିନେଲି କେମିତି ଆପଣ ଦେଇପାରିବେ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛଟିରେ ଏହିପରି ଜଟ ହୋଇଛି, ଦେଖନ୍ତୁ ମୁଁ ବହୁତ ଜଟ ବି କାଟି ନେଇଛି, ଯଦି ଜଟ ହେଉଛି ତାହେଲେ ଏମିତି ଆପଣ ନିଶ୍ଚିତ ଭାବରେ ଏଇଠି ଛିଣ୍ଡେଇକି ଠାକୁରଙ୍କୁ ଦେଇନେବେ, ଜଗନ୍ନାଥଙ୍କୁ ହେଉ, ଆପଣ ନହେଲେ ସତ୍ୟନାରାୟଣଙ୍କୁ ହେଉ, ଯାହା ବି ବଳଭଦ୍ରଙ୍କୁ ହେଉ, ସୁଭଦ୍ରାଙ୍କୁ ଯାହା ହୁଏ ବି ହେଲେ ଆପଣ ଦେଇନେବେ। ଆଉ ଏମିତି ଯଦି ରଖିନେବେ ତାହେଲେ ଅତି ଗଛଟି ବୁଢ଼ା ହୋଇଯିବ ଜଲ୍ଦି, ଆଉ ଗଛଟି ସୁନ୍ଦର ହେବନି। ନିଶ୍ଚିତ ଭାବରେ ଆପଣ ଯଦି ଗଛଟିର ଏହିପରି କାଟି ନେଉଛନ୍ତି, ଆପଣଙ୍କର ହାତରେ ଛିଣ୍ଡେଇ ନେଉଛନ୍ତି ଏହି ଜଟଟିକୁ, ତାହେଲେ ଗଛଟି ନିଶ୍ଚିତ ଭାବରେ ଗ୍ରୋଥ୍ ହେବ, ଆଉ ସୁନ୍ଦର ମଧ୍ୟ ହେବ। ଏହି ବର୍ଷା ଦିନେ
କେତେ ଜଣଙ୍କର ପତ୍ର ଝଡ଼ା ଦେଇକି ଗଛଟି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଭାବିଲି ଆପଣଙ୍କ ପାଇଁ ଯଦି ଭିଡ଼ିଓଟି ଆଣିବି ତାହେଲେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ ଆଉ ନିଶ୍ଚିତ ଭିଡ଼ିଓଟି ଦେଖିବେ। ଫ୍ରେଣ୍ଡସ୍, ଘରେ ଘରେ ତ ଏହି ମାଆ ପୂଜ୍ୟମାନ ଆଉ ସବୁ ଘରେ ହିଁ ଅଛନ୍ତି ଆଉ ସବୁ ନାରୀମାନେ ହିଁ ପୂଜା କରନ୍ତି। ପୂଜା କରିବା ବି ଉଚିତ ଆଉ ସନ୍ଧ୍ୟାବେଳେ ଦୀପଟିଏ ଦେବା ଉଚିତ। ତାହେଲେ ଫ୍ରେଣ୍ଡସ୍, କାହିଁକି ଆମର ଗଛ ଖରାପ ହୋଇଯାଉଛି ଆଉ କ'ଣ ପାଇଁ ଖରାପ ହୋଇଯାଉଛି? ଗଛର ପତ୍ର ବି ମୋଡ଼ା ହେବ, ସେ ମୋଡ଼ା ବି ହେବନି। ଆପଣ ଏଇ ଫର୍ଟିଲାଇଜର୍ଟି ଦିଅନ୍ତୁ, ଦେଖନ୍ତୁ ଗଛ କେତେ ଗ୍ରୋଥ୍ ହେଉଛି। ତାହେଲେ ଫ୍ରେଣ୍ଡସ୍, ଏଇ ବର୍ଷା ଦିନେ କେମିତି ଆମେ ତୁଳସୀ ମାଆଙ୍କର କେମିତି ଯତ୍ନ ନେବା ଆଉ କେମିତି ତୁଳସୀ ମାଆଟିକୁ ଆମେ ଗ୍ରୋଥ୍ କରାଇବା ଆଉ ସୁନ୍ଦର କରାଇବା, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି କ'ଣ କ୍ୱେଶ୍ଚିନ୍ ଅଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍, ଯଦି ଆଉ କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇଲେ ମୁଁ ସେୟାର କରିନେବି। ମୁଁ ତ ପ୍ରତି କମେଣ୍ଟ ପଢ଼େ ଆଉ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରେ। ତାହେଲେ ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।